କବିତାର ଶୀର୍ଷକ ଉତ୍ତରଣ। ସବୁ ତ ବଦଳେ, ସକାଳ ଯାଇ ସଞ୍ଜ ହୁଏ, ଦିନ ବଦଳି ଯାଏ ରାତିରେ, ପାଣି ପବନ ଋତୁ ସବୁ ବଦଳେ, ଚନ୍ଦ୍ର ତାରା ସୂର୍ଯ୍ୟ ପୃଥିବୀ କେହି ଥୟ ନୁହନ୍ତି, ନିଜ ନିଜ ସ୍ଥାନ ଓ ବେଗ ଅହରହ ବଦଳାନ୍ତି। କେଉଁ ଆଦିଅନ୍ତ କାଳୁ ସମସ୍ତେ ଘୁରନ୍ତି, ସମସ୍ତେ ବଦଳନ୍ତି। ନ୍ୟୁଟ୍ରନରୁ ନିହାରିକା ଯାଏ, ଏବେ ଯାହା ସତ ମୁହୂର୍ତ୍ତକ ପରେ ହୁଏ ମିଛ। ନୂଆ ଆଉ ପୁରୁଣାରେ କେତେ କେତେ ପ୍ରକାର ତଫାତ, ଅନ୍ତହୀନ ଅନ୍ତର ଯେଉଁଠି ସମୟ ଲେଖେ ନିଜ ହସ୍ତାକ୍ଷର। ଯାହାକୁ ମୁଁ ଭାବେ ମୋର, ସେ କେବେ କାହାର ଥିଲା, ଅବା କାଲି ହୋଇବ କାହାର। କ୍ଷଣିକରେ ଉଡ଼ିଗଲେ ନିଶ୍ୱାସ, ପୁରୁଣା ବସନ ପରି ବଦଳେ ଶରୀର, ପ୍ରତିଟି ମୁହୂର୍ତ୍ତ ସମୟ ପୃଷ୍ଠରେ ଲେଖୁଥାଏ ନିଜ ହସ୍ତାକ୍ଷର। ସେଇ ଏକା ମଣିଷ କଣ ଗୋଟିଏ ନଈରେ ଡୁବୁକି ପକାଇପାରେ ଦୁଇଥର, ଅବା ସେଇ ଏକା ନଈ କଣ ଅଟକି ରହେ କୋଳାଇ ନେବା ପାଇଁ ତାକୁ? ନା, ସବୁ ବଦଳେ, ଯିଏ ବଦଳେ ନା ସେ ଅକ୍ଷୟ, ସେ ଅବ୍ୟୟ, ନିରନ୍ତର, ସେ ଅନାଦି, ସେ ଅନନ୍ତ, ଏକାକୀ ଈଶ୍ୱର, ହିରଣ୍ମୟ ଚୈତନ୍ୟର ସ୍ଥିତି ସିଏ ନୁହେଁ ବସ୍ତୁପର। ତମସାରୁ ଜ୍ୟୋତି ଆଉ ଅସତରୁ ସତ, ସେ ଉତ୍ତରଣ ମାନବ ଆତ୍ମାର, ଧନ୍ୟବାଦ।